ଫିଲ୍ମ ଷ୍ଟାଇଲରେ ପୋଲିସ ଏବଂ ଅପରାଧୀ ମୁହାଁମୁହି, ନିଶା ମାଫିଆଙ୍କୁ ଗୋଡେଇ ଗୋଡେଇ ଧରିଲା ସ୍ପେଶାଲ କ୍ରାଇମ ୟୁନିଟ୍। ପିତାପଲ୍ଲୀରୁ ପାହାଡ ଯାଇ ଚାଲିଲା ପୋଲିସ ମାଫିଆ ଛକା ପଞ୍ଝା, ଦାମୀ ଗାଡ଼ିରେ ମାଫିଆ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ଖବର ପାଇ ସ୍ପେଶାଲ କ୍ରାଇମ ୟୁନିଟ୍ କଲା ଚଢ଼ାଉ। ଗାଡ଼ିରୁ ଜବତ ହେଲା 300 କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ହେବ। ତିନି ଅଭିଯୁକ୍ତଙ୍କୁ କାବୁ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍। ତିନି ଜଣ ଆନ୍ତରାଜ୍ୟ ଡ୍ରଗ୍ସ ମାଫିଆ ସେମାନଙ୍କୁ ଗିରଫ କରିଛନ୍ତି। ଆଉ ଗତକାଲି ଏଇଟା ହେଇଛି, ସେମାନେ ଯୋଉ ତିନି ଜଣଙ୍କୁ ଗିରଫ କରିଛନ୍ତି ସେମାନେ ହେଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟ, ଯିଏ ତାଙ୍କର ଲିଡର ସେ ହେଉଛନ୍ତି ରବିଶଙ୍କର ଦାସ ଜାମସେଦପୁରର। ଏଇ କାରବାରରେ ବହୁତ ଆଗରୁ ମଧ୍ୟ ସଂଶ୍ଲିଷ୍ଟ ଅଛନ୍ତି। ଆମେ ତାଙ୍କର ଡିଟେଲ କ୍ରାଇମ୍ ରେକର୍ଡ ଜାଣିବା ପାଇଁ ଝାଡ଼ଖଣ୍ଡ ପୋଲିସ ସହିତ ଯୋଗାଯୋଗ କରିଛୁ। ତାଙ୍କର ଆଗରୁ ମଧ୍ୟ କେସ୍ ରହିଛି ବୋଲି ଆମେ ପ୍ରିଲିମିନାରି ସ୍ତରରେ ଜାଣିବାକୁ ପାଇଛୁ। ସେମାନେ ଦୁଇଟା ଲକ୍ଜୁରୀ ଗାଡ଼ିରେ ନଦେଇ ଚାଲାଣ କରୁଥିଲେ, ଗୋଟେ ଏଣ୍ଡେଭର ଗାଡ଼ି ଆଉ ଗୋଟେ ସେଟୁଲ ଗାଡ଼ି, ଆଉ ମାଲକାନଗିରିରୁ ଆଣିକି ଆସୁଥିଲେ ଏବଂ କଲିକତାକୁ ନେବାକୁ ଯାଉଥିଲେ। ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଫିସରମାନେ ଖବର ପାଇ ଜଗି ରହିଥିଲେ ପାହାଡ଼ ପାଖରେ। ଯେତେବେଳେ ତାଙ୍କୁ ଡିଟେନ୍ କଲେ ସେମାନେ ଡିଟେନ୍ ରହିନଥିଲେ, ତାଙ୍କର ଆଉ ଜୋରରେ ଦ୍ରୁତ ଗତିରେ ପଳେଇଥିଲେ। ସେମାନଙ୍କୁ ଚେସ୍ କରିକି ପାଖାପାଖି ପାହାଡ଼ ପାଖରେ ଯାଇକି ସେମାନଙ୍କୁ କାବୁ କରିଥିଲେ ଏବଂ ଦୁଇଟା ଯାକ ଗାଡ଼ିରେ ସେମାନେ ପ୍ରେସ୍ର ଲୋକ ମଧ୍ୟ ଲଗେଇଥିଲେ, ଯେମିତି ସହଜରେ ଡିଟେକ୍ସନ୍ ନହୁଏ ବା ଡାଉଟ୍ ଦେଇପାରିବେ ନାହିଁ। ପ୍ଲସ୍ ସେମାନେ ସିଟ୍ ତଳେ ଚାମ୍ବର କରିକି ବହୁତ ଭଲ ଭାବରେ ସେଗୁଡ଼ିକୁ ଲୁଚେଇକି ରଖିଥିଲେ, ଯେମିତି ସହଜରେ ନର୍ମାଲ ବେଳେ ଜଣାପଡ଼ିବ। ତେଣୁ ଏଇଟା ମୋଟ 3 କ୍ୱିଣ୍ଟାଲ ଓଜନ ହେଲା ପରେ ମୋଟ ଦୁଇଟା ଯାକ ଗାଡ଼ିରେ 3 କ୍ୱିଣ୍ଟାଲ ଟୋଟାଲ ଗଞ୍ଜେଇ ସିଜ୍ କରାଯାଇଛି ଏବଂ ତିନି ଜଣ ଯାକ ଯେଉଁ ଅପରାଧୀ ତାଙ୍କୁ ଗିରଫ କରାଯାଇଛି। ଆଉ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ସେମାନଙ୍କୁ ଆଉ 3 ଦିନ ରିମାଣ୍ଡ ଆପ୍ଲାଏ କରୁଛୁ। ଆଉ ତାଙ୍କର ଆହୁରି ଯେଉଁ ଅଧିକ କ୍ରାଇମ୍ ରେକର୍ଡ ରହିଛି ସେଇଟା ଆମେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ସେମାନଙ୍କଠୁ ଆଉ ଅଧିକ ତଥ୍ୟ ଜାଣିଛୁ। ଭୁବନେଶ୍ୱର ସରୋଜ ରାଉତଙ୍କ ରିପୋର୍ଟ।